ନମସ୍କାର ଦର୍ଶକ ବନ୍ଧୁ, ବିଘ୍ନେଶ୍ୱର ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କାହାର ବୟସ ନିର୍ଣ୍ଣୟ କରିବାକୁ କାର୍ବନ ଡେଟିଂ ପଦ୍ଧତି ଗ୍ରହଣ କରାଯାଏ? ଉତ୍ତର, ଜୀବାଶ୍ମର। ଶରୀରରେ ଧଳା ରକ୍ତ କଣିକାର ମୁଖ୍ୟ କାର୍ଯ୍ୟ କ'ଣ? ଶରୀରକୁ ରୋଗରୁ ରକ୍ଷା କରିବା। ଗାଲଭାନାଇଜେଡ୍ ଲୁହା ଉପରେ କାହାର ଆବରଣ ଦିଆଯାଇଥାଏ? ଉତ୍ତର, ଜିଙ୍କ। ପ୍ରଶ୍ନ, ଭାରତରେ 28 ଫେବୃଆରୀରେ କାହିଁକି ବିଜ୍ଞାନ ଦିବସ ପାଳନ କରାଯାଏ? ଉତ୍ତର, ବୈଜ୍ଞାନିକ ସିଭି ରମଣଙ୍କ ରମଣ ପ୍ରଭାବ ଆବିଷ୍କାର କରିଥିବା ଦିନକୁ ସ୍ମରଣ କରିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗକୁ ରୋକିବା ପାଇଁ ଆୟୋଡାଇଜ୍ଡ ଲୁଣ ବ୍ୟବହୃତ ହୁଏ? ଉତ୍ତର, ଗଳଗଣ୍ଡ ବା ଗୋଇଟ୍ରେ। ପୃଥିବୀର ହାରାହାରି ଘନତା କେତେ? ଉତ୍ତର, 5.5 ଗ୍ରାମ ପ୍ରତି ଘନ ସେଣ୍ଟିମିଟର। ମଣିଷ ଶରୀରରେ ଭିଟାମିନ୍ କେ କେଉଁ ଅଂଶରେ ଉତ୍ପନ୍ନ ହୁଏ? ଉତ୍ତର, କୋଲେନରେ ବୀଜାଣୁ ଦ୍ୱାରା। ଫାଇକୋଲୋଜି ଅଧୀନରେ ବିଜ୍ଞାନର କେଉଁ ଶାଖା ଅଧ୍ୟୟନ କରାଯାଏ? ଉତ୍ତର, ଆଲଗି ବା ଶୈବାଳ। ଶରୀରର କେଉଁ ଅଂଶ ମେନିଞ୍ଜାଇଟିସ୍ ବା ମେନିଞ୍ଜିଆଲ ରିଜେକ୍ସନ୍ ନାମକ ରୋଗରେ ପ୍ରଭାବିତ ହୁଏ? ଉତ୍ତର, ମସ୍ତିଷ୍କ। ଡାଇନାମୋର କାର୍ଯ୍ୟ କ'ଣ? ଉତ୍ତର, ଯାନ୍ତ୍ରିକ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରିବା। ପ୍ରକୃତିରେ ସର୍ବାଧିକ ମିଳୁଥିବା କାର୍ବନିକ ଜୈବିକ ଯୌଗିକ କିଏ? ଉତ୍ତର, ସେଲୁଲୋଜ। ବିଜ୍ଞାନର କେଉଁ ଶାଖା ଅଧୀନରେ ବୃଦ୍ଧାବସ୍ଥା ଅଧ୍ୟୟନ କରାଯାଏ? ଉତ୍ତର, ଜେରାଣ୍ଟୋଲୋଜି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅଙ୍ଗ କାମ ନ କଲେ ଡାୟାଲିସିସ୍ କରାଯାଏ? ଉତ୍ତର, କିଡନୀ। ମହାକାଶରେ ଖାଦ୍ୟର ଉପଯୁକ୍ତ ଯୋଗାଣ ପାଇଁ କେଉଁ ଏକକୋଷୀ ଶୈବାଳ ବ୍ୟବହାର କରାଯାଏ? ଉତ୍ତର, କ୍ଲୋରେଲା। ପଦାର୍ଥର ଚତୁର୍ଥ ଅବସ୍ଥାକୁ କ'ଣ କୁହାଯାଏ? ଉତ୍ତର, ପ୍ଲାଜମା। ପ୍ରୋଟନ୍ କିଏ ଆବିଷ୍କାର କରିଥିଲେ? ଉତ୍ତର, ରଦରଫୋର୍ଡ। ପୃଥିବୀର କେଉଁ ପଦାର୍ଥ ତିନୋଟି ଯାକ ଅବସ୍ଥାରେ ମିଳିଥାଏ? ଉତ୍ତର, ଜଳ। ହାଇପୋଗ୍ଲାଇସେମିଆ ନାମକ ରୋଗରେ ରକ୍ତରେ କ'ଣ ଅଭାବ ଦେଖାଦିଏ? ଉତ୍ତର, ଗ୍ଲୁକୋଜ। ମାନବ ଶରୀରରେ ସବୁଠାରୁ ଛୋଟ ଗ୍ରନ୍ଥିର ନାମ କ'ଣ? ପିଟ୍ୟୁଟାରୀ। ଭିଟାମିନ୍ ସିର ରାସାୟନିକ ନାମ କ'ଣ? ଆସ୍କୋର୍ବିକ୍ ଏସିଡ୍। ସିନ୍ଦୁରର ରାସାୟନିକ ନାମ କ'ଣ? ସିନ୍ଦୁରର ରାସାୟନିକ ନାମ ହେଉଛି ମର୍କୁରିକ୍ ସଲଫାଇଡ୍, HgS। ସ୍ପାଇଗ୍ନୋମିଟର ନାମକ ଏକ ଉପକରଣ ସହିତ ଆପଣ କ'ଣ ମାପ କରିପାରନ୍ତି? ଉତ୍ତର, ରକ୍ତଚାପ। ପ୍ରୋଟିନ୍ କେଉଁ ଗ୍ୟାସର ମୁଖ୍ୟ ଯୌଗିକ? ଉତ୍ତର, ନାଇଟ୍ରୋଜେନ୍। ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିବା ଦୁନିଆର ପ୍ରଥମ ମହିଳା କିଏ? ମ୍ୟାଡାମ କୁରି, 1930, ପଦାର୍ଥ ବିଜ୍ଞାନରେ। ସୂର୍ଯ୍ୟକିରଣ ସାହାଯ୍ୟରେ ଶରୀରରେ କେଉଁ ଭିଟାମିନ୍ ଉତ୍ପନ୍ନ ହୁଏ? Vitamin D. କେଉଁ ତରଙ୍ଗ ସାହାଯ୍ୟରେ ରାତିରେ ବାଦୁଡ଼ି ସୁରକ୍ଷିତ ଭାବରେ ଉଡ଼ନ୍ତି? ଅଲ୍ଟ୍ରାସୋନିକ୍ ତରଙ୍ଗ ସାହାଯ୍ୟରେ। ହାଲିଙ୍କ ଧୂମକେତୁ ପ୍ରତି କେତେ ବର୍ଷରେ ଦେଖାଯାଏ? ଉତ୍ତର, 76 ବର୍ଷରେ। କେଉଁ ରୋଗ HIV ଭୂତାଣୁ ଦ୍ୱାରା ହୋଇଥାଏ? ଏଡ୍ସ। ଆଣବିକ ଶକ୍ତି ଗୃହରେ କି ପ୍ରକାର ଆଣବିକ ପ୍ରତିକ୍ରିୟା ହୁଏ? ଉତ୍ତର, ଆଣବିକ ଫ୍ୟୁଜନ୍। ଏଥୋଲୋଜିରେ କ'ଣ ଅଧ୍ୟୟନ କରାଯାଏ? ଉତ୍ତର, ପଶୁମାନଙ୍କର ଆଚରଣକୁ ସେମାନଙ୍କର ସାଧାରଣ ପରିବେଶରେ ଅଧ୍ୟୟନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅଙ୍ଗ ମାନବ ଶରୀରରେ ରକ୍ତରୁ ଅବାଞ୍ଛିତ ପଦାର୍ଥକୁ ପୃଥକ କରିବାର ସାହାଯ୍ୟ କରିଥାଏ? କିଡନୀ। ମାନବ ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ କ'ଣ? ଉତ୍ତର, ସେରେବ୍ରମ୍। ଧଳା ଆଲୋକର ପ୍ରକୀର୍ଣ୍ଣନରେ କେଉଁ ରଙ୍ଗ ପ୍ରିଜମ୍ ଦ୍ୱାରା ଅଧିକ ବଙ୍କେଇଥାଏ? ଉତ୍ତର, ବାଇଗଣୀ। ପ୍ରଶ୍ନ, ଖଟା ଲାଗୁଥିବା ଫଳରେ କେଉଁ ଭିଟାମିନ୍ ମିଳିଥାଏ ସାଧାରଣତଃ? ଉତ୍ତର, ଭିଟାମିନ୍ ସି। ଧ୍ୱନିର ତୀବ୍ରତା ମାପିବା ଯନ୍ତ୍ରକୁ କ'ଣ କୁହାଯାଏ? ଉତ୍ତର, ଅଡ଼ିଓମିଟର। କ୍ଷୀରରୁ ଦହି ତିଆରି କରିବାରେ କେଉଁ ବୀଜାଣୁ ସହାୟକ ହୁଏ? ଉତ୍ତର, ଲାକ୍ଟୋବାସିଲସ୍। ମାନବ ରକ୍ତର ପିଏଚ୍ ମୂଲ୍ୟ କ'ଣ? ଉତ୍ତର, 7.4। ସୂର୍ଯ୍ୟ ସର୍ବଦା ପୂର୍ବରେ ବାହାରିଥାଏ କାରଣ ପୃଥିବୀ ପଶ୍ଚିମରୁ ପୂର୍ବକୁ ଘୂର୍ଣ୍ଣନ କରିଥାଏ। ପ୍ରଶ୍ନ, ଚା ତିଆରି କରିବା ପାଇଁ ବିଦ୍ୟୁତ୍ କେଟେଲରେ ଥିବା ପାଣି କେଉଁ ପଦ୍ଧତିରେ ଗରମ ହୁଏ? ଉତ୍ତର, ତାପ ସଞ୍ଚଳନ ପ୍ରକ୍ରିୟା ଦ୍ୱାରା। ପ୍ରଶ୍ନ, ସିଆନୋ କୋବାଲାମିନ୍ କ'ଣ? ଭିଟାମିନ୍ ବି 12 ବା ବି 12। ଶରୀରର କେଉଁ ଅଂଶରେ ପିତ୍ତ ଉତ୍ପନ୍ନ ହୋଇଥାଏ? ଉତ୍ତର, ଯକୃତରେ। କିଏ କୃଷ୍ଣ ସିଦ୍ଧାନ୍ତ ବା ବ୍ଲାକ୍ ହୋଲ୍ ସିଦ୍ଧାନ୍ତ ପ୍ରସ୍ତୁତ କରିଥିଲେ? ଉତ୍ତର ହେଉଛି ଏସ୍ ଚନ୍ଦ୍ରଶେଖର। ଆପେକ୍ଷିକ ଆର୍ଦ୍ରତା ମାପ କେଉଁ ଯନ୍ତ୍ର ସାହାଯ୍ୟରେ କରାଯାଇଥାଏ? ଉତ୍ତର, ହାଇଗ୍ରୋମିଟର। ପ୍ରଥମେ ପୋଲିଓ ଟୀକା କିଏ ପ୍ରସ୍ତୁତ କରିଥିଲେ? ଉତ୍ତର, ଜୋନ୍ସ ସାଲ୍କନେ। ଗୋବର ଗ୍ୟାସର ମୁଖ୍ୟ ଉପାଦାନ କ'ଣ? ଉତ୍ତର, ମିଥେନ୍। ନ୍ୟୁଟନ୍ ପ୍ରତି କେଜି କେଉଁ ଭୌତିକ ରାଶିର ପରିମାଣର ଏକକ ଅଟେ? ଉତ୍ତର, ତ୍ୱରଣର। ଭାଇରୋଲୋଜିରେ କାହା ବିଷୟରେ ଅଧ୍ୟୟନ କରାଯାଏ? ଉତ୍ତର, ଭାଇରସ୍ ବା ଭୂତାଣୁ। ପରବର୍ତ୍ତୀ ପ୍ରଶ୍ନ, ଖଣିଜ ଗଠନ ଦୃଷ୍ଟିରୁ ହୀରା କ'ଣ? ଉତ୍ତର, କାର୍ବନ। କେଉଁ ଭିଟାମିନ୍ ରକ୍ତ ଜମାଟ ବାନ୍ଧିବାରେ ସହାୟକ ହୁଏ? Vitamin K. ଦୁଇଟି ସମାନ୍ତରାଳ ଦର୍ପଣ ମଧ୍ୟରେ ରଖାଯାଇଥିବା ବସ୍ତୁର କେତୋଟି ପ୍ରତିବିମ୍ବ ସୃଷ୍ଟି ହୁଏ? ଉତ୍ତର, ଅସୀମ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଭଲ ଲାଗିଲେ ଲାଇକ୍, ସେୟାର କରିବେ ନିଶ୍ଚୟ।